ସାଙ୍ଗମାନେ ଜୟ ଶ୍ରୀ ମହାକାଳ, ଆଜିର ଫାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫାଷ୍ଟ ଟାଇମ୍ ଯଦି କିଛି ଭୁଲ ହେଇଥାଏ ତ ମୋତେ କ୍ଷମା କରିଦେବେ ସାନ ଭାଇ ବୋଲି ଭାବିକି। ଆଜିର ମୋର ସ୍କୁଲ ଆଉ କିଛିଟା ଅକୁହା କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଯାଇଛି ମୋର ପୁରୁଣା ସ୍କୁଲରେ କଳିଙ୍ଗ ଆବାସିକ ବିଦ୍ୟାଳୟ, ବହୁତ ପୁରୁଣା ସ୍କୁଲ। ଆଉ ବହୁତ ଆଗରୁ ବି ଆମେ ଏଠି ପଢ଼ୁଥିଲୁ, ପ୍ରାୟ 6-7 ବର୍ଷ ଆଗରୁ। ସ୍କୁଲ ଗୋଟେ ସ୍ମୃତି, ଭିତରକୁ ଯିବା ଚାଲନ୍ତୁ ଦେଖିବା। ଦେଖନ୍ତୁ ଇଏ ଆମ ମ୍ୟାଥ ସାର୍, ବହୁତ ବାଡ଼ଉଥିଲେ ମତେ, ମୁଁ ଯେତେବେଳେ ପଢ଼ୁଥିଲି। ଦେଖନ୍ତୁ ଏଇଟା ଆମ ସରସ୍ୱତୀ ପୂଜା ପାଇଁ ଡେକୋରେସନ ହେଇଛି ଆମ ସ୍କୁଲ। ଏଠି ଆମେ ପାଠ ପଢ଼ୁଥିଲୁ ସମସ୍ତେ ଛୋଟବେଳେ। ଆମ କ୍ଲାସରୁମକୁ ଯିବା ପାଇଁ ତ ବ୍ୟାରିକେଡ୍ ଲଗେଇ ଦେଇଛନ୍ତି। ଏଇଟା ଥିଲା ଆମର ସି ସେକ୍ସନ୍, ନାଇଁ ସେ ଆଗରେ ଥିଲା, ସରି ସି ସେକ୍ସନ୍ ଏମିତି ଆଗରେ ଥିଲା। ଏଠି ବ୍ୟାରିକେଡ୍ ଲଗେଇ ଦେଇଛନ୍ତି, ଆଗକୁ ଯାଇ ହେବନି ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଆମ ସ୍କୁଲର ଜଗନ୍ନାଥ ଠାକୁର, ଆମେ ସବୁବେଳେ ସନ୍ଧ୍ୟାବେଳେ ଆସିକିନା ଏଠି ମୁଣ୍ଡିଆ ମାରୁ। ସନ୍ଧ୍ୟା ଆଳତି ଆମର ଏଇଠି ହୁଏ ସ୍କୁଲର, ବର୍ତ୍ତମାନ ତ ଭଗବାନ ପହଡ଼ରେ କରୁଛନ୍ତି। ଏଇଟା ମୋ ସ୍କୁଲ ହଷ୍ଟେଲ, ଯେଉଁଠିକି ମୁଁ ଛୋଟବେଳେ ଟୋଟାଲ କାଟିଛି। ଏବେ ତ ଏଠି ଆଉ କେହି ରହୁନାହାନ୍ତି, ଫାଙ୍କା ପଡ଼ିଛି ଏ ଘର ସବୁ। ଯେତେବେଳେ ଆମେ ଥିଲୁ ଆମେ ରହୁଥିଲୁ ଏଇ ଜାଗାରେ। ଏଇଟା ହେଲା ଆମ ସ୍କୁଲ ଗାର୍ଡ଼େନ। ଆପଣ ଯଦି ଟିକେ ଧ୍ୟାନ ଦେଇକି ଶୁଣିବେ ତ ଗୀତାର କିଛି ବି ଶ୍ଳୋକ ଆପଣଙ୍କୁ ଶୁଭାଯିବ। ଉପରେ ଦୁଇଟା ବିଲ୍ଡିଂ ହେଇନଥିଲା, ଏ ତଳରେ ଗୋଟାଏ ବିଲ୍ଡିଂ ହେଇଥିଲା, ଆମେ ବସି ଯେତେବେଳେ ପାଠ ପଢ଼ୁଥିଲୁ। ସବୁବେଳେ କଳିଙ୍ଗ ସ୍କୁଲରେ ଏମିତି ଗୀତାର ପାଠ ପିଲାମାନଙ୍କୁ ପଢ଼ାଯାଏ। ଯେହେତୁ ବହୁତ ଅଧିକା ପୁରୁଣା ସାଙ୍ଗ, ବହୁତ ଡେରିରେ ବି ଆସିକି ପହଞ୍ଚିଲା। ସାଙ୍ଗମାନେ ଧୀରେ ଧୀରେ ସନ୍ଧ୍ୟା ହେଲାଣି, ଘର ଅଭିମୁଖେ ଆମେ ଯାତ୍ରା କରୁଛୁ। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ ସାଙ୍ଗମାନେ। ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟ କଲେ ଆର ବ୍ଲଗ୍ ଆପଣମାନେ ଦେଖିପାରିବେ। କେବଳ ଏଇ ଚ୍ୟାନେଲରେ ଶୁଭକାନ୍ତ ବାରିକ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରି ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।